ପିଲାଟା ଦୁଃଖରେ ଛିଡ଼ା ହେଇଛି ଦୁଃଖରେ। ଆପଣ କିଛି କହିବେ? କିଛି କହିବେ? ନଗା ଦେଇକି ଚଣ୍ଡୀ ମନ୍ଦିର ଯିବୁ ଗାଧେଇ ଆପଣ କିଛି କହିବେ? ଆପଣ କିଛି କହିବେ? ଆପଣ କିଛି କହିବେ? ଟୋଟାଲି ଚୁଟି ଉପାଡ଼ି ଦିଅନ୍ତୁ ଲଣ୍ଡା। କେତେ ଖାଉଛୁ? 2ଟା ବ୍ୟାଗ ନେଇକି ଆଉଛୁ 2ଟା ବ୍ୟାଗ ଯାଉଛି ଖାଲି ଦେଖ ଟେକି ତ ପାରୁନୁ ଏତେ କାହିଁ ଆଣୁଛୁ ଘରୁ ଚାଉଳ। ଗୋଟେ ପିଲା ଦେଖ ଆଇସ୍କ୍ରିମ ଖାଇକି ଦେହ ମୁହଁ ପାଟି ସବୁଆଡେ ବୁହାଇକି ମାନେ କଣ ଛୋଟ ଛୁଆ। ଦେବୁ ସାର୍ ବ୍ୟାଙ୍କରେ ଗପିଆ ମନା ପରା ଫୋନରେ ଗପିଆ ମନା ହେଇଛି ଜାଣିପାରୁନା।